नमस्कार दर्शक बंधु, ओडिशार प्रथम हेल्थ वेब चैनल प्रिकॉशन फॉर हेल्थ को स्वागत करछु ऋतुपर्णा। दर्शक बंधु, लाइफ रे केबे ना केबे आपनको पेट व्यथा हेतिबो, आपन सेतले कहिबे हां, एवं तापे जदि मु पचार भी कोन प्रिकॉशन नै चंदी आपन कहिबे हां, एमति जलजीरा केते बेर पी देछि, केते बेर गोटे बटिका खाइ देछि। किंतु आपन माने जानंती पेट व्यथा हुए तो रोग न हो पारे, किंतु अनेक जटिल रोगर लक्षण हो पारे। जदि आपन को पेट व्यथा कंटिन्यू होउछि, ताहले कोन करिबे, कोन कोन आपन को मना, कु समय रे डॉक्टर कर सठिक परामर्श नेबे, से विषय रे भी जानि रखबा निहाती दरकार। एवं आज से विषय रे आमे आलोचना करिबा राज्यर अभिज्ञ पेट ओ जकृत विशेषज्ञ डॉक्टर आशुतोष महापात्रंग ठारु। तबे डॉक्टर महापात्र, आपन को आम कार्यक्रम को स्वागत। तबे डॉक्टर महापात्र, जानिबा पई चाहिबी जो पेट व्यथा केबे ना केबे लाइफ रे କାହାକୁ ହେଇଥାଏ, ଏଇଟାକୁ କ'ଣ ଆମେ ରୋଗ ବୋଲି କହିବା? ପେଟ ବ୍ୟଥା ତ ଗୋଟେ ରୋଗ ନୁହଁ, ଗୁଡ଼ାଏ ପ୍ରକାର ରୋଗର ଲକ୍ଷଣ ହେଉଛି ପେଟ ବ୍ୟଥା। ପେଟ ବ୍ୟଥାଟା କେତେବେଳେ କାହାକୁ ବି ହେଇପାରେ। ଯଦି ଆପଣଙ୍କର ସିଭିୟର ପେଟ ବ୍ୟଥା ହେଉଛି, ତାକୁ ସିରିୟସ୍ଲି ନିଅନ୍ତୁ। ପ୍ରଥମେ ତ କହି ରଖେ, ପେଟ ବ୍ୟଥାଟା ୟୁଜୁଆଲି ଆମେ ଯେଉଁ ଭାବିଥାଉ ପେଟ ବ୍ୟଥାଟା ଗ୍ୟାଷ୍ଟ୍ରିକ୍ରୁ ହେଉଛି। ସିଭିୟର ପେନ୍ ଆବଡୋମେନ୍, ଯଦି ଯେଉଁ ବହୁତ କଷ୍ଟରେ ଯେଉଁ ପେଟ ପେନ୍ ହୁଏ, ସେଇଟା ହେଉଛି ଗ୍ୟାଷ୍ଟ୍ରାଇଟିସ୍ରେ ହୁଏନି, ସେଇଟା ଅନ୍ୟ ରୋଗର ଲକ୍ଷଣ ହୋଇଥାଏ। ଆମେ କ'ଣ କରୁ, ଚିକିତ୍ସାରେ ବିଳମ୍ବ କରିଦେଉ, ବହୁତ ଲେଟ୍ କରିଦେଇଥାଉ ଡକ୍ଟରଙ୍କୁ ଯିବା ପାଇଁ। ଆମେ ଭାବୁ ଗ୍ୟାଷ୍ଟ୍ରିକ୍ ବୋଲି ଭାବିକି, ଗ୍ୟାଷ୍ଟ୍ରାଇଟିସ୍ ବୋଲି ଭାବିକି ସେଥିପାଇଁ ମେଡ଼ିସିନ୍ ଆମେ ଖାଇଥାଉ। ସାଧାରଣତଃ ଏଇ ଯେଉଁ ପେଟ ବ୍ୟଥା ବୋଲି କହୁଛନ୍ତି, ପେଟ ବ୍ୟଥାଟା ବିଭିନ୍ନ ପ୍ରକାର ପେଟ ବ୍ୟଥା ଅଛି, ଆଉ ପେଟରେ ବି ଆମର ଡିଫରେଣ୍ଟ ସାଇଟ୍ସ ଅଛି, କେଉଁ ପାର୍ଶ୍ୱରେ ପେଟ ବ୍ୟଥା ହେଲେ କ'ଣ ରୋଗ ହୋଇଥାଏ। ଯଦି ଆମର ପ୍ରଥମେ ପେଟର ଉପର ପାର୍ଶ୍ୱରେ ପେନ୍ ହେଉଛି, ୟୁଜୁଆଲି ଆମର ପେପ୍ଟିକ୍ ଅଲ୍ସର୍ରେ ପେନ୍ ହୁଏ। ପେପ୍ଟିକ୍ ଅଲ୍ସର୍ କହିଲେ ଷ୍ଟୋମାକ୍ ଅଲ୍ସର୍, ଡ୍ୟୁଡିନାଲ୍ ଅଲ୍ସର୍, କିମ୍ବା ଗଲବ୍ଲାଡ଼ରରେ ଷ୍ଟୋନ୍ ହେଲେ ବି ପେଟ ପେନ୍ ହୋଇଥାଏ। ସେମିତି ପେଟର ଯଦି ତଳ ପାର୍ଶ୍ୱରେ ପେନ୍ ହେଉଛି, ଡାହାଣ ପଟରେ ତଳ ପାର୍ଶ୍ୱରେ ପେନ୍ ହେଉଛି, ୟୁଜୁଆଲି ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ ବୋଲି ଗୋଟେ ରୋଗ ଅଛି, ଆପେଣ୍ଡିକ୍ସ ପେନ୍ ହୋଇଥାଏ, ସେଥିରେ ବି ସିଭିୟର ପେଟ ପେନ୍ ହୁଏ। ତାପରେ ଯଦି ପେଟର ପଛପଟରେ ପେନ୍ ହୁଏ, ଡାହାଣ ହେଉ କିମ୍ବା ବାଁ ପଟ ହେଉ, ଯଦି ତଳକୁ ପଳାଇ ଆସିଥାଏ, ୟୁରେଟେରିକ୍ ଷ୍ଟୋନ୍ କହନ୍ତି, କିମ୍ବା ତା ତଳକୁ ଆସିଲେ ପେଟ ପେନ୍ ହୋଇଥାଏ। ତେଣୁ ପ୍ରଥମେ ଯଦି ପେଟ ପେନ୍ ହୁଏ କୌଣସି ଲୋକଙ୍କର, ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥାଉ, ଅଲ୍ଟ୍ରାସାଉଣ୍ଡ ହୋଲ୍ ଆବଡୋମେନ୍। ତାପରେ ଏଗୁଡ଼ା ହେଉଛି ଗଲା ସାଧାରଣ ଲୋକମାନଙ୍କ କଥା। ଯଦି ସ୍ତ୍ରୀ ଲୋକମାନଙ୍କର ପେଟ ପେନ୍ ହୁଏ, ଆଉ ସ୍ତ୍ରୀ ଲୋକମାନଙ୍କର ଯଦି ତଳ ପାର୍ଶ୍ୱରେ ପେଟ ପେନ୍ ହୁଏ, ୟୁଜୁଆଲି ଆମେ ତାକୁ କିଛି ଗାଇନିକ୍ ରିଲେଟେଡ଼୍ ଅଛି କି ନାହିଁ, ଗାଇନିକୋଲୋଜିକାଲ ଲାଇକ୍ ଯେମିତି ଓଭାରିରେ ସିଷ୍ଟ ଅଛି କି ନାହିଁ, ଛୋଟ ଛୋଟ ଝିଅମାନଙ୍କର ବି ଚକୋଲେଟ୍ ସିଷ୍ଟ ଅଫ୍ ଓଭାରି କହିଥାନ୍ତି, କିମ୍ବା ୟୁଟେରସ୍ରେ ଯେଉଁ ଗର୍ଭାଶୟରେ ଫାଇବ୍ରଏଡ଼୍ ବୋଲି ଟ୍ୟୁମର୍ ଅଛି ଗୋଟେ, ଫାଇବ୍ରଏଡ଼୍ ଅଛି କି ନାହିଁ ଆମେ ଦେଖିଥାଉ। ତାପରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ୟୁରିନ୍ରେ ପସ୍ ସେଲ୍ସ ଅଛି କି ନାହିଁ, ଇଭିନ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ ବି ସ୍ତ୍ରୀ ଲୋକମାନଙ୍କରେ ପେଟ ପେନ୍ ହୋଇଥାଏ। ଏସବୁ ପ୍ରକାର ରୋଗର ଜାଣିବା ପାଇଁ ଗୋଟିଏ ପ୍ରଥମେ ଆମେ କରିଥାଉ, ଅଲ୍ଟ୍ରାସାଉଣ୍ଡ ଗୋଟେ କରିଥାଉ। ଯଦି ପେଟର ଉପର ପାର୍ଶ୍ୱରେ ପେନ୍ ହେଉଛି, ଅଲ୍ଟ୍ରାସାଉଣ୍ଡରେ ଯଦି ଗଲବ୍ଲାଡ଼ରରେ ଷ୍ଟୋନ୍ ଅଛି, ତାହେଲେ ଆମେ ତାଙ୍କୁ ଅପରେସନ୍ କରିବା ପାଇଁ କହିଥାଉ। ତ ପ୍ରଥମେ ହେଉଛି ପେଟ ପେନ୍ର ପ୍ରଥମ କାମ ହେଲା ଜଣେ ଡାକ୍ତରଙ୍କର ଅଲ୍ଟ୍ରାସାଉଣ୍ଡ କରିବା, ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଦରକାର। ତାପରେ ଆମେ ଦେଖିଥାଉ ପେଟ ପେନ୍ ସହିତ ଅନ୍ୟ କିଛି ଲକ୍ଷଣ ଅଛି କି ନାହିଁ। ପେଟ ପେନ୍ ସହିତ ଯଦି ବାରମ୍ବାର ବାନ୍ତି ହେଉଛି, କିମ୍ବା ପେଟ ପେନ୍ ସହିତ ଯଦି କଳା ଝାଡ଼ା ହେଉଛି, ତାହେଲେ ଟ୍ରିଟମେଣ୍ଟର ଶୈଳୀଟା ପୁରା ଅଲଗା ପ୍ରକାର ହୋଇଥାଏ। ଯଦି ଆପଣଙ୍କ ପେଟ ବ୍ୟଥା ସହିତ କଳା ଝାଡ଼ା ହେଉଛି, ତାହେଲେ ଆମେ ଏଣ୍ଡୋସ୍କୋପି କରିବା ପାଇଁ କହିଥାଉ। ତେବେ ଡକ୍ଟର ମହାପାତ୍ର, ଏ ଯେଉଁ ପେଟ ବ୍ୟଥା କାହିଁକି ହୁଏ, କ'ଣ କ'ଣ ସବୁ କାରଣ ରହିଛି? ପେଟ ବ୍ୟଥାର କାରଣ କ'ଣ କହିଲେ, ଯେମିତି ମୁଖ୍ୟ କାରଣ ସବୁ କହିଲି, ପେଟ ବ୍ୟଥାର ମୁଖ୍ୟ କାରଣ ହେଲା ପେପ୍ଟିକ୍ ଅଲ୍ସର୍ ଡିଜିଜ୍, ଗଲବ୍ଲାଡ଼ରରେ ଷ୍ଟୋନ୍ ହେବା, ୟୁରେଟେରିକ୍ ଷ୍ଟୋନ୍ ଯେଉଁଟାକି ଆପଣଙ୍କର କିଡ଼ନି ରିଲେଟେଡ଼୍ ଡିଜିଜ୍ ଗୁଡ଼ାରେ ୟୁରେଟେରିକ୍ ଷ୍ଟୋନ୍ରେ ହୁଏ, ଫିମେଲ୍ମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ ପେଟ ପେନ୍ ହୋଇଥାଏ, ଓଭାରି ୟୁଟେରସ୍ରେ ଓଭାରିରେ ଯେମିତି କହିଲି ଚକୋଲେଟ୍ ସିଷ୍ଟ ଅଫ୍ ଓଭାରି କିମ୍ବା ଲାର୍ଜ ସିଷ୍ଟ ଅଛି ଓଭାରିରେ, ୟୁଟେରସ୍ରେ ଫାଇବ୍ରଏଡ଼୍ ହେଲେ ପେଟ ପେନ୍ ହୁଏ, ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ରେ ବି ପେଟ ପେନ୍ ହୁଏ, କେବେ କେବେ ପେଟରେ ବି କଣା ହୋଇଯାଏ ଯେଉଁଟାକି କହନ୍ତି ପର୍ଫୋରେସନ୍ ବୋଲି କହନ୍ତି, ପେଟ ହଠାତ୍ କଣା ହୋଇଯିବ, ତାମାନେ ପେଟରେ କଣା ମାନେ ଆପଣଙ୍କର ପାକସ୍ଥଳୀରେ କିମ୍ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କଣା ହୋଇଯିବା ବି ପେଟ ପେନ୍, ସିଭିୟର ପେନ୍ ହୁଏ। ତାପରେ ବହୁତ ପ୍ରକାର କ୍ୟାନ୍ସର୍ରେ ବି ପେଟ ପେନ୍ ଷ୍ଟାର୍ଟ ହୋଇଥାଏ। ଗଲବ୍ଲାଡ଼ରରେ ଯଦି କ୍ୟାନ୍ସର୍ ହେଉଛି ଡାହାଣ ପାର୍ଶ୍ୱରେ, ପେଟର ଡାହାଣ ପାର୍ଶ୍ୱରେ ଗଲବ୍ଲାଡ଼ର କ୍ୟାନ୍ସର୍ରେ ଅଳ୍ପ ଅଳ୍ପ କରିକି ପେନ୍ ହେବା ଷ୍ଟାର୍ଟ ହୁଏ। ଇଭିନ୍ ପାନକ୍ରିଆଟିକ୍ କ୍ୟାନ୍ସର୍ରେ ବି କେବେ କେବେ ପେଟ ପେନ୍ ହୋଇଥାଏ। ତାପରେ ବହୁତ ପ୍ରକାର କୋଲାଇଟିସ୍ ଅଛି, ସାଧାରଣତଃ ଭାବୁ ଯେ କୋଲାଇଟିସ୍ ବୋଲି କହିଥାନ୍ତି, ସେଥିରେ ବି ପେଟ ପେନ୍ ହୋଇଥାଏ। ଅଲ୍ସରେଟିଭ୍ କୋଲାଇଟିସ୍ ଅଛି, ପେଟ ପେନ୍ ହେବ, କଳା ରକ୍ତ ଝାଡ଼ା ହୁଏ ସେଗୁଡ଼ାରେ। ଏଗୁଡ଼ା ସବୁଗୁଡ଼ା ବହୁତ କମନ୍ କାରଣ ଗୁଡ଼ା କହିଲି, ଯେଉଁଟାକି ସାଧାରଣ ଲୋକଙ୍କୁ ଆମେ ଆଉଟଡୋର୍କୁ ଆସିଥାନ୍ତି ଏଇସବୁ ଲକ୍ଷଣ ନେଇକି।
ତେବେ ଜଣକୁ ଯଦି ପେଟ ବ୍ୟଥା ହେଉଛି ଏବଂ କଣ୍ଟିନ୍ୟୁ ହେଉଛି ତାହେଲେ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା ସବୁ କରି ନେବା ଉଚିତ? ଫାର୍ଷ୍ଟ ତ ପେଟ ବ୍ୟଥାକୁ କେବେ ବି ଗ୍ୟାଷ୍ଟ୍ରାଇଟିସ୍ ବୋଲି ଭାବିବେନି। ଗୋଟେ ଯଦି କୌଣସି ଲୋକଙ୍କୁ ପେଟ ପେନ୍ ହେଉଛି ଆଉ ସିଭିୟର ପେଟ ପେନ୍ ହେଉଛି, ଯଦି ଆପଣଙ୍କୁ ଜଷ୍ଟ ଅସ୍ୱସ୍ତି ଭାବ ହେଉଛି ଆପଣ ପରାମର୍ଶ ନକଲେ ଚଳିବ। କିନ୍ତୁ ଯଦି ଆପଣଙ୍କୁ ପେଟ ବ୍ୟଥା ହେଉଛି ଆଉ ଜୋରରେ ପେଟ ବ୍ୟଥା ହେଉଛି, ଆପଣଙ୍କୁ ଡାକ୍ତରଙ୍କୁ କାଳ ବିଳମ୍ବ ନ କରିକି ପରାମର୍ଶ କରିବେ। ଆଉ ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ନ ବାହାରୁଛି ଆଉ ଯଦି ଡାକ୍ତର ପରାମର୍ଶ କରୁଛନ୍ତି ଯେ ସିଟି ସ୍କାନ୍ କରାଇବା ଦରକାର, ଆବଶ୍ୟକତା ସେମାନେ ଅନୁଭବ କରୁଛନ୍ତି, ଆପଣ ସେଇଟା ବି ଜାଣିବା ଦରକାର। ଅଲ୍ଟ୍ରାସାଉଣ୍ଡରେ ସବୁ ପ୍ରକାରର ପେନ୍ ଜଣାପଡ଼େନି, ତାମାନେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ସବୁ ପ୍ରକାରର ରୋଗର ନିରୂପଣ କରାଯାଇପାରିବ ନାହିଁ। କିନ୍ତୁ ଆପଣ ଯଦି ସିଟି ସ୍କାନ୍ କରୁଛନ୍ତି ପେଟର, ସବୁ ପ୍ରକାର ରୋଗର ନିରୂପଣ କରାଯାଇପାରେ। ବହୁତ ସମୟରେ ଦେଖାଯାଇଛି, ସପୋଜ୍ ପାନକ୍ରିଆଟିକ୍ କ୍ୟାନ୍ସର ହେଲା, କୌଣସି ପାନକ୍ରିଆସ୍ ରିଲେଟେଡ୍ ଡିଜିଜ୍ ହେଲା, ସେଗୁଡ଼ା ଅଲ୍ଟ୍ରାସାଉଣ୍ଡରେ ଜଣା ନ ପଡ଼ିଥାଏ, କେବେ କେବେ ଜଣାପଡ଼େନି, କିନ୍ତୁ ସିଟି ସ୍କାନ୍ କଲେ ଆମେ ବହୁତ ପ୍ରକାରର ରୋଗ ଏକା ସାଙ୍ଗରେ ଜାଣିପାରୁ। ତେବେ ଡକ୍ଟର ମହାପାତ୍ର, ଯଦି ଜଣଙ୍କର ନିୟମିତ ଭାବରେ ପେଟ ବ୍ୟଥା ହେଉଛି, ଯାହା ବି ଖାଇଲେ ଖାଲି ପେଟରେ ରହିଲେ, ତାହେଲେ ତା ପାଇଁ ସ୍ପେଶାଲ କିଛି ଚିକିତ୍ସା ରହିଛି କି, ତା ପାଇଁ ସ୍ପେଶାଲ କିଛି ପରୀକ୍ଷା ରହିଛି କି? ଯଦି ଆପଣଙ୍କ ପେଟ ପ୍ରଥମେ ବ୍ୟଥା ହେଉଛି, ଡାକ୍ତରମାନଙ୍କୁ ଯିବେ, ବ୍ଲଡ୍ ଟେଷ୍ଟ କରାହୁଏ, ନର୍ମାଲ ରୁଟିନ୍ ବ୍ଲଡ୍ ଟେଷ୍ଟ କରାଯାଏ ଆଉ ଗୋଟେ ୟୁରିନ୍ ଟେଷ୍ଟ ଆମେ କରାଇଥାଉ। ସେକେଣ୍ଡ ହେଲା ଅଲ୍ଟ୍ରାସାଉଣ୍ଡ କରାଯାଏ, ଅଲ୍ଟ୍ରାସାଉଣ୍ଡରେ ଯଦି କିଛି ନ ବାହାରୁଛି, ଯଦି ପେଟର ଉପର ପାର୍ଶ୍ୱରେ ପେଟ ପେନ୍ ହେଉଛି, ବାରମ୍ବାର ପେଟ ପେନ୍ ହେଉଛି, ଅପର ଯାଇ ଏଣ୍ଡୋସ୍କୋପି କରିଥାଉ। ସେମିତି ବେଳେବେଳେ ଯଦି ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ ସରିଲା ପରେ ବି ଯଦି ନ ଜଣାପଡ଼ୁଛି ପୁଣି ପେଟ ବ୍ୟଥା ହେଉଛି, ଆମେ କଲୋନୋସ୍କୋପି କରୁ। କଲୋନୋସ୍କୋପି ହେଉଛି ମଳ ଦ୍ୱାରା ଦେଇକି ଯେଉଁ ଏଣ୍ଡୋସ୍କୋପି କରାଯାଏ ତାକୁ କଲୋନୋସ୍କୋପି କୁହାଯାଏ। ସେଥିରେ ବଡ଼ ଅନ୍ତଃନଳୀଟା ପୁରା ଆମେ ଯାଞ୍ଚ କରିଥାଉ, କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ କଲୋନରେ ଆମେ କଲୋନୋସ୍କୋପି ଦ୍ୱାରା କରିଥାଉ। କଲୋନୋସ୍କୋପି ମାଧ୍ୟମରେ ଆମେ କଲୋନରେ ବଡ଼ ଅନ୍ତଃନଳୀରେ ଅଲ୍ସର୍ ଅଛି କି କ୍ୟାନ୍ସର୍ ଅଛି କି ଆଉ କ'ଣ ରୋଗ ବି ଅଛି ସବୁ ଜଣାପଡ଼ିଥାଏ। ତାପରେ ଏଗୁଡ଼ା ସବୁ ନ ଜଣା ପଡ଼ିଲା ପରେ ଆମେ ସିଟି ସ୍କାନ୍ କରିଥାଉ। ପେଟର ସିଟି ସ୍କାନ୍ରେ ବହୁତ ପ୍ରକାର ରୋଗ ନିରୂପଣ କରାଯାଏ। ତେବେ ଡକ୍ଟର ମହାପାତ୍ର, ଯଦି ଜଣଙ୍କର ପେଟ ବ୍ୟଥା ହେଉଛି, କଣ୍ଟିନ୍ୟୁ ହେଉଛି, ତାହେଲେ ତାଙ୍କ ପାଇଁ ସଫଳ ଚିକିତ୍ସା କ'ଣ ରହିଛି? ଚିକିତ୍ସା ଯେମିତି ଆମେ କହିଲି ଯେ ଯଦି ଏଣ୍ଡୋସ୍କୋପିରେ ଆମକୁ ଅଲ୍ସର୍ ମିଳିଲା, ଆମେ ଅଲ୍ସର୍ର ଟ୍ରିଟମେଣ୍ଟ କରିଥାଉ, ମେଡିସିନ୍ ଦ୍ୱାରା ଭଲ ହୋଇଯିବ। କିନ୍ତୁ ଯଦି ଗଲବ୍ଲାଡ଼ରରେ ଷ୍ଟୋନ୍ ଅଛି ଆଉ ପେଟ ପେନ୍ ହେଉଛି, ଲୋକମାନେ ବହୁତ ସମୟରେ ଆସି କହନ୍ତି ସାର୍ ମେଡିସିନ୍ ଦ୍ୱାରା ଠିକ୍ ହେବ କି? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା ଯେ ଯଦି ଗଲବ୍ଲାଡ଼ରରେ ଷ୍ଟୋନ୍ ଅଛି ସେଇଟା ଆଉ ଲାର୍ଜ ଷ୍ଟୋନ୍ ଅଛି, ବଡ଼ ଷ୍ଟୋନ୍ ଅଛି, ଖାଲି ବାଲିଦାନା ପରିକା ନାହିଁ, ତାହେଲେ ତାଙ୍କୁ ଅପରେସନ୍ କରିବା ପାଇଁ ପଡ଼ିବ। ଲାପ୍ରୋସ୍କୋପି କୋଲେସିଷ୍ଟେକ୍ଟୋମି କୁହାଯାଏ। ଆଉ ଗୋଟିଏ ଦିନ ପେସେଣ୍ଟକୁ ଆଡମିସନ୍ କରାଇବା ପାଇଁ ପଡ଼ିଥାଏ, 24 to 48 hours ଭିତରେ ଆପଣଙ୍କୁ ଡିସଚାର୍ଜ କରିଦିଆଯାଏ। ସେମିତି ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ ଯଦି ହେଇଛି ତାହେଲେ ବି ଅପରେସନ୍ ଦରକାର। ଆକ୍ଚୁଆଲି ରୋଗ ନେଇକି ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି ଆମେ ନେଇଥାଉ। ତେବେ ଡକ୍ଟର ମହାପାତ୍ର, ଯେମିତି ମୁଁ ଆଗରୁ କହୁଥିଲି, ପ୍ରଶ୍ନ ଥିଲା ମୋର କି ଯଦି ଜଣଙ୍କ ପେଟ ବ୍ୟଥା ହେଉଛି, ସେମାନେ ଘରୋଇ ଭାବରେ ଚିକିତ୍ସା କରି ନେଉଛନ୍ତି, ସଠିକ୍ ପରାମର୍ଶ ନ ନେଉଛନ୍ତି ଡକ୍ଟରମାନଙ୍କର, ତାହେଲେ ଫ୍ୟୁଚର ପାଇଁ କିଛି ଖରାପ ହେଇପାରେ କି, ହାନିକାରକ ହେଇପାରେ କି? ଯେକୌଣସି ରୋଗକୁ ଅବହେଳା କଲେ ତା'ର ତାମାନେ ରେଜଲ୍ଟ ତ ବହୁତ ଭୟାବହ ହୋଇଥାଏ। କେବେ କେବେ ଲୋକ ପେଟ କ୍ୟାନ୍ସରରେ ପେଟ ବ୍ୟଥା ହୁଏ, ସେମାନେ ଭାବିଥାନ୍ତି ଜଷ୍ଟ ନର୍ମାଲ ଗ୍ୟାଷ୍ଟ୍ରିକ୍ ହେଇଛି। ତାପରେ ଦେଖନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ଷ୍ଟୋମା କ୍ୟାନ୍ସର ଥାଏ, ପାନକ୍ରିଆଟିକ୍ କ୍ୟାନ୍ସର ଥାଏ, ଗଲବ୍ଲାଡ଼ର କ୍ୟାନ୍ସର ବି ପେଟ ପେନ୍ ନେଇକି ହେଇପାରେ। ସେଥିପାଇଁ କୌଣସି ପ୍ରକାରର ସିମ୍ପଟମ୍ ଯେତେବେଳେ ପ୍ରଥମ ଲକ୍ଷଣ ଦେଖାଦେଉଛି ଆପଣ ସେଇଟାକୁ ଗମ୍ଭୀରତାର ସହିତ ନିଅନ୍ତୁ, ସେଇଟା ବହୁତ ସିରିୟସ୍ଲି ନେବେ। ଆପଣ ସାଧାରଣ ପେଟ ବ୍ୟଥା ହୋଇକି ନିଜେ ନିଜେ ଡାକ୍ତରୀ ପାଠ ପଢ଼ନ୍ତୁନି କିମ୍ବା ଆମେ ସବୁବେଳେ କହୁ ଆପଣ ନିଜେ ନିଜେ ଯାଇକି ଗୁଗୁଲ୍ ସର୍ଚ୍ଚ କରନ୍ତୁନି। ଗୁଗୁଲ୍ ସର୍ଚ୍ଚ କରିବା ଠିକ୍ ଅଛି, ଭଲ ଅଛି, ବଟ୍ ଆପଣ ନିଜେ ଡାକ୍ତର ହେଇଯାଆନ୍ତୁନି। ଆପଣଙ୍କୁ ଆୱେର୍ନେସ୍ ଦରକାର, ଗୁଗୁଲ୍ ସର୍ଚ୍ଚ କରନ୍ତୁ, କିନ୍ତୁ ଏଟ୍ ଦି ସେମ୍ ଟାଇମ୍ ଆପଣ ଜାଣିବା ଦରକାର ଜଣେ ଡାକ୍ତର 5 ବର୍ଷ, 7 ବର୍ଷ, 15 ବର୍ଷ ପାଠ ପଢ଼ିଲା ପରେ ବି ରୋଗର ଡାଇଗ୍ନୋସିସ୍ ବେଳେବେଳେ ହେଇପାରୁନି। ସେଥିପାଇଁ ଆମେ ସମସ୍ତଙ୍କୁ କହୁ ଯେ ଆପଣ ନ୍ୟୁଜ୍ ପେପର୍ରେ ପଢ଼ନ୍ତୁ ସେଇଟା ଭଲ, ଗୁଗୁଲ୍ ସର୍ଚ୍ଚ କରନ୍ତୁ ସେଇଟା ବି ଭଲ, କିନ୍ତୁ ଡାକ୍ତରୀ ପରାମର୍ଶ ନିଶ୍ଚୟ କରିବେ। ତେବେ ଡକ୍ଟର ମହାପାତ୍ର, ମୋ ଶେଷ ପ୍ରଶ୍ନ ରହିବ, ଯେଉଁମାନଙ୍କର ନିୟମିତ ପେଟ ବ୍ୟଥା ହେଉଛି ସେମାନେ କ'ଣ କ'ଣ କରିବେ, କ'ଣ କ'ଣ କରିବେନି, ଏବଂ ତାଙ୍କ ପାଇଁ ଟେକ୍ ହୋମ୍ ମେସେଜ୍ ଆପଣଙ୍କର କ'ଣ ରହିବ? ନାଇଁ, ଏଥିରେ ଟେକ୍ ହୋମ୍ ମେସେଜ୍ ପେଟ ବ୍ୟଥାର ଗୋଟିଏ ଯେ ପେଟ ବ୍ୟଥା ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ କରନ୍ତୁ, ଆଉ ମାଦକ ଦ୍ରବ୍ୟ ତ ସେବନ ବନ୍ଦ କରିବେ, ଆଲକୋହଲ ସ୍ମୋକିଂ ଜମା ନେବେନି। ତେବେ ଡକ୍ଟର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ ପେଟ ବ୍ୟଥାର କ'ଣ କ'ଣ ଲକ୍ଷଣ, କ'ଣ କ'ଣ କାରଣ ଏବଂ ଏହାର ସମାଧାନ କ'ଣ। ତଥାପି ଡକ୍ଟରଙ୍କ ସହିତ ଡାଇରେକ୍ଟ ପରାମର୍ଶ କରିବାକୁ ଚାହୁଁଛନ୍ତି, ନମ୍ବର ଅଛି ଆମ ସ୍କ୍ରିନ୍ରେ। ଡାକ୍ତରଙ୍କ ପରିଚୟ, ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
तेबे निहाति भाबरे आपण जदि हेल्थ रिलेटेड कोनसे समस्या रे समाधान चाहुचंती ताले सब्सक्राइब करंतु प्रिकॉशन फॉर हेल्थ को एवं आमको फॉलो करंतु फेसबुक यूट्यूब किबा ट्विटर रे। सुस्थ रहंतु, खुशी रे रहंतु। नमस्कार।